କେତେ ଦିନ ଆଉ ନାଳ ମାନଙ୍କର ଭଳିଆ ଗଛ ମୂଳରେ ଡାକିବି। ଆଜି ଆଜି ସବୁ ସତ କଥା ସବୁ ଆଜି ସବୁ କହିଦେବି। ଆସୁ ସେ ଝିଅ। ମା କେତେ ଟାଇମ ହେଲାଣି ସେମିତି ଯିବାକୁ ପଡିବ। ଏଇ ବୋଧେ ସେ ଝିଅ ଆସିଗଲା ତ ଚାହେଁ ସବୁ ସତତା କହିଦେବି। ସେ ଖରାପ ଭାବିଲେ ଭାବିବ ପଛେ, ମୁଁ ଆଜି ଡରିବିନି। ହେଲୋ, ଆଜି ତମକୁ ମୁଁ ଗୋଟେ କଥା କହିବା ପାଇଁ ଭାବୁଛି, ଖରାପ ଭାବିବନି ତ? ବାସ୍କୁ ସେମିତି ବି ମୋ ପାଖରେ ଟାଇମ ନାହିଁ। ଜାଗା କଥା ଜଲ୍ଦି କୁହ। ହଉ କହୁଛି ଶୁଣ, ମୁଁ ତୁମକୁ ଭଲ ପାଏ। ଆଇ ଲଭ୍ ୟୁ। କଣ କହିଲେ ବି ନନ୍ସ ଇଡିଏଟ। ଆଜି ଶୁଣ ତୋ ଚପଲରେ ପିଟିବି। ଏଇ ଦେଖେ। ଇଏ ବୋଉଲୋ ମାରିଦେଲା ଲୋ। ଆଉ କହିବିନି ଆଉ କହିବିନି, ମତେ ଛାଡ଼ିଦିଅ ମତେ ଛାଡ଼ିଦିଅ। ଏଇଟା ଆସିଲା ରଣଚଣ୍ଡୀଟା ବି ତା ସେଥିରେ ଆଉ ଲାଗିବା କଥା ନାହିଁ କି ତା ସାମ୍ନାକୁ ଯିବା କଥା ନାହିଁ। ଇଏ ମାଲୋ, ଇଏ ବାପାଲୋ, ଓହ।